ଆନୁଆଲ ରଖିଛି କୁଲ ଅଟ କି ଅଟା ଅଛି ସେଠି ଯାଇ କରିବାକୁ ପଡ଼ିବ। କାନ ହଁ। ଛୁଆଟାକୁ କଣ ଆକୁ ଟିକେ ରଖ କୋଉଠି ଆକୁ ଗୋଟେ ଇଏ ହଲେଇ ଦଉଛି ମୁଁ ପଡ଼ିବି ଢାଳି। ଲିଜା ଏଇ ମୁନୁ ତା ନଣନ୍ଦର ମୁନୁ ଦିଦି। ନିନା ହୁଳୁହୁଳିଟା ଭଲ ଶୁଭୁ ନାହିଁ। ବ୍ୟାଟେରୀ ଗୁଡ଼ା ଥବ। ଦେଖିଲା ଏତ ବଳକାର ହୁଳୁହୁଳିଟା ପଇଲା। ବସିଯା ମାଉସୀ ବସିଯା। ଦଣ୍ଡେଇ ଆସେନି କହୁଥିଲା
ଦି ମାଇଁ ବଡ଼ ମାଇଁ ମଝିଆ ମାଇଁ ଆମକୁ କ'ଣ ସମସ୍ତେ ଅଛନ୍ତି ତୋ ପାଇଁ କି ବୋପା ସେ ତାର କର ଦେଖୁଛୁ ଆମେ ନା ଏଇଠି ବେଶୀ କ'ଣ କରିବ ମୋ ପୁଅ ଥୋଇଦେ ଆଉ ଦେବେନି